ନମସ୍କାର, ମୁଁ ପରେଶ କୁମାର। ମୋର ପିକେ କାର୍ଟୁନ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ, ଜଙ୍ଗଲର ଏକ ବିଚିତ୍ର ବିଚାର। ତେବେ ଆସନ୍ତୁ ଶୁଣିବା ସୁନ୍ଦର କାହାଣୀ। ଜୟ ଜଗନ୍ନାଥ। ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀମାନେ ଖୁବ୍ ଆନନ୍ଦରେ ବସବାସ କରୁଥିଲେ। ଆଉ ତାଙ୍କ ସହିତ ଗୋଟେ ବୁଢ଼ା ହାତୀ ମଧ୍ୟ ସେ ଜଙ୍ଗଲରେ ବାସ କରୁଥିଲା। ତାର ବୁଦ୍ଧି ଏବଂ ବିଚାର, ନ୍ୟାୟ ବିଚାର ପାଇଁ ସେ ଜଙ୍ଗଲର ପଶୁପକ୍ଷୀମାନଙ୍କର ରାଜା ହେଇ ସେ ଜଙ୍ଗଲରେ ବାସ କରୁଥିଲେ। ଗଜାନନ ହାତୀ ପଶୁପକ୍ଷୀମାନଙ୍କର ବିବାଦ ହେଲେ ସେ ତାକୁ ସମାଧାନ କରୁଥିଲା। ତାର ନ୍ୟାୟ ବିଚାରରେ ସମସ୍ତେ ଖୁସି ଥିଲେ। ଦିନେ ମାଙ୍କଡ଼ ଏବଂ ବିଲୁଆ ମଧ୍ୟରେ ବହୁତ ଜୋରଦାର ଝଗଡ଼ା ହେଲା। ମାଙ୍କଡ଼ କହିଲା ଯେ ଏ ଆମ୍ବ ଗଛଟି ମୋର। କାହିଁକି ଏ ଆମ୍ବ ଗଛରେ ମୁଁ ରହୁଛି, ଏ ଆମ୍ବ ଗଛକୁ ମୁଁ ଦେଖା ଚାହାଁ କରୁଛି, ତେଣୁ ଏ ଆମ୍ବ ଗଛରେ ଯେତିକି ଆମ୍ବ ଫଳିଛି, ସେ ଆମ୍ବ ତକ ମୋର। ଆଉ ବିଲୁଆ କହିଲା, ଯେହେତୁ ମୁଁ ଏ ଗଛ ତଳେ ସବୁବେଳେ ବାସ କରୁଛି, ଏ ଗଛକୁ ସବୁବେଳେ କାଠୁରିଆମାନଙ୍କ ଠାରୁ ଗଛକୁ ରକ୍ଷା କରୁଛି, ତେଣୁ ଏ ଆମ୍ବ ଗଛଟି ମୋର। ଏ ଆମ୍ବ ଗଛରେ ଯେତେକ ଫଳ ଧରିଛି, ଏ ଫଳ ସବୁ ମୋର, ମୁଁ ଖାଇବି ତାକୁ। ଦୁଇ ଜଣଙ୍କ ଭିତରେ ଜୋରଦାର ଝଗଡ଼ା ଚାଲିଲା। ତାପରେ ଦୁଇ ଜଣ ମିଶି ଚାଲିଲେ ଗଜାନନ ହାତୀଙ୍କ ପାଖକୁ। ହାତୀଙ୍କ ପାଖରେ ପହଞ୍ଚି ଦୁହେଁ ଦୁହିଁଙ୍କର ଅଭିଯୋଗ ହାତୀଙ୍କ ଆଗରେ ପ୍ରକାଶ କଲେ। ତାପରେ ହାତୀ ସେମାନଙ୍କୁ କହିଲେ, "ଠିକ୍ ଅଛି, ତମେ ଆସନ୍ତାକାଲି ସକାଳ ମୋତେ ଏଇଠି ଦେଖା କର। ଏଇ ଆମ୍ବ ଗଛ କାହାର, କିଏ ପାଇବାର ହକଦାର, ତାର ଉପଯୁକ୍ତ ବିଚାର ମୁଁ କାଲି ସକାଳ ଦେବି।" ତେଣୁ ବିଲୁଆ ଆଉ ମାଙ୍କଡ଼ ଦୁହେଁ ଦୁହିଁଙ୍କର ଘରକୁ ଫେରିଗଲେ। ଆଉ ହାତୀ ମନେ ମନେ ଚିନ୍ତା କଲା, ଠିକ୍ ଅଛି, କାଲି ଆସିଲେ ମୁଁ ଉପଯୁକ୍ତ ବିଚାର କରିବି, ପ୍ରକୃତରେ ଆମ୍ବ ଗଛ କାହାର। ସେଦିନକ ପାରି ରହିଲା। ତା ପରଦିନ ସକାଳ ହାତୀ ସେ ଆମ୍ବ ଗଛର ସମସ୍ତ ଆମ୍ବ ତୋଳି ଜଙ୍ଗଲର ପଶୁ ପକ୍ଷୀମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ଯେତେବେଳେ ବିଲୁଆ ଆଉ ମାଙ୍କଡ଼ ଆସି ଦେଖିଲେ ଆମ୍ବ ଗଛରେ ଆମ୍ବ ଶୂନ, ସେମାନେ ହାତୀଙ୍କ ପାଖରେ ପହଞ୍ଚିଲେ ଏବଂ ହାତୀ ତାଙ୍କୁ କହିଲେ, "ଦେଖ, ଏ ଆମ୍ବ ଗଛ ହଉଛି ଏ ନା ମାଙ୍କଡ଼ର ନା ବିଲୁଆର। ଏ ଆମ୍ବ ଗଛ କାହାର ନୁହଁ। ଏ ଆମ୍ବ ଗଛ ହଉଛି ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ଅଧିକାରରେ। ଏ ଜଙ୍ଗଲର ଯେତେକ ଗଛ, ସମସ୍ତଙ୍କ ଅଧିକାର। ତେଣୁ ଯେତେକ ଗଛର ଫଳ ଫଳିବ, ସମସ୍ତ ଖାଇବାର ଯୋଗ୍ୟ। ଆଉ ଦୁହେଁ ଦୁହିଁଙ୍କ ଭିତରେ ଝଗଡ଼ା ନ ଲାଗି ତମେ ଏ ଗଛର ଯତ୍ନ ନିଅ, ଗଛକୁ ସୁରକ୍ଷା ଦିଅ, ତେବେ ତୁମେ ଉପଯୁକ୍ତ ଫଳ ପାଇବ।" ରାଜାଙ୍କର, ଗଜାନନ ହାତୀଙ୍କର ଏପରି ବିଚାରରେ ବିଲୁଆ ଏବଂ ମାଙ୍କଡ଼ ଉଭୟ ତାଙ୍କର ଭୁଲ ବୁଝିପାରିଲେ ଏବଂ ଦୁହେଁ ଦୁହିଁକୁ ଚାହିଁ ଜୋରଦାର ହସିଲେ। ଆଉ ସେଇଦିନ ଠାରୁ ବିଲୁଆ ଆଉ ମାଙ୍କଡ଼ ଉଭୟ ଆମ୍ବ ଗଛକୁ ସୁରକ୍ଷା ଦେଲେ। ଖାଲି ଆମ୍ବ ଗଛ ନୁହଁ, ଜଙ୍ଗଲର ଯେତେକ ଗଛକୁ ସେ ସୁରକ୍ଷା ଦେଲେ ଏବଂ ଯେଉଁ ଫଳ ସବୁ ଗଛମାନଙ୍କରେ ଫଳିଲା, ସେ ଫଳକୁ ଆଣି ସମସ୍ତଙ୍କ ଭିତରେ ଭାଗ ବଣ୍ଟରା ହେଇ ସମସ୍ତେ ଖୁବ ଆନନ୍ଦରେ ରହିଲେ। ତେବେ ଏ କାହାଣୀଟି ମୋର କହିବାର କଥା, ପ୍ରତ୍ୟେକ ଜିନିଷ, ପ୍ରକୃତି ହେଉଛି ସମସ୍ତଙ୍କର। ଏ ପ୍ରକୃତି ହେଉଛି ଭଗବାନଙ୍କର ଦାନ। ପ୍ରକୃତିକୁ ସୁରକ୍ଷା ଦେବା, ପ୍ରକୃତିର ଯତ୍ନ ନେବା, ତେବେ ଯାଇ ପ୍ରକୃତର ମିଠା ଫଳ ଆମେ ଭୋଗ କରିବା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏ ସୃଷ୍ଟିର ସୁରକ୍ଷା କରିବା ପାଇଁ, ସୃଷ୍ଟିର ଧ୍ୱଂସ ପାଇଁ ନୁହେଁ। ଆଶା କରୁଛି ଏ ସୁନ୍ଦର କାହାଣୀ ଆପଣମାନଙ୍କୁ ଗୋଟେ ବିରାଟ ଶିକ୍ଷା ଦେବ ଏବଂ ଜୀବନରେ ସେଇ ଶିକ୍ଷାକୁ ଆମେ କାର୍ଯ୍ୟରେ ଲଗାଇବା। ଜୟ ଜଗନ୍ନାଥ।